90 ଦଶକରେ ଗାଡ଼ି ଦଲାଲମାନଙ୍କର ପ୍ରଥମ ପସନ୍ଦ ଏମିତି ଏକ ବାଇକ୍ ଥିଲା, ଯାହା ସରକାରଙ୍କ ନାକେଦମ କରିଥିଲା। ତେଣୁ କମ୍ପାନୀ ଏହି ବାଇକ୍ ବନ୍ଦ କରିଦେଲା ଏବଂ ଆଜିର ଯୁଗରେ କେବଳ କିଛି ଲୋକଙ୍କ ପାଖରେ ଏହି ବାଇକ୍ ଅଛି। ଆମେ ୟମାହା RX 100 bike ବିଷୟରେ କହୁଛୁ। 1985 ମସିହାରେ ୟମା ଏହାର ସବୁଠାରୁ ଲୋକପ୍ରିୟ ବାଇକ୍ RX 100 launch କରିଥିଲା। ଏହି ବାଇକ୍ ସେତେବେଳେ ଖୁବ୍ ଲୋକପ୍ରିୟ ହୋଇଥିଲା, କାରଣ ଏହି ବାଇକ୍ର ପିକଅପ୍ ସେତେବେଳେ ଉପଲବ୍ଧ ବାଇକ୍ ଅପେକ୍ଷା ଖୁବ୍ ଅଧିକ ଥିଲା। ଏହା ସହିତ ଏହି ବାଇକ୍ର ଓଜନ ମଧ୍ୟ ହାଲୁକା ଥିଲା। ଏହି କାରଣରୁ ଏଥିରେ ଷ୍ଟଣ୍ଟ କରିବା ବହୁତ ସହଜ ଥିଲା। ତେଣୁ ଷ୍ଟଣ୍ଟ ମ୍ୟାନ୍ ମାନେ ଏହି ବାଇକ୍କୁ ବହୁତ ପସନ୍ଦ କରୁଥିଲେ। ଏହି ମୋଟରସାଇକେଲକୁ ଭାରତୀୟ ବାଇକ୍ ଆରୋହୀଙ୍କ ପ୍ରଥମ ପ୍ରେମ ବୋଲି ବିବେଚନା କରାଯାଏ। ଜାପାନୀ ଦୁଇ ଚକିଆ ବାଇକ୍ ନିର୍ମାତା ୟମାହା ଆରମ୍ଭରୁ ପରଫର୍ମାନ୍ସ ବାଇକ୍ ତିଆରି ପାଇଁ ପ୍ରସିଦ୍ଧ। ଆଜି ମଧ୍ୟ ଭାରତୀୟ ବଜାରରେ କମ୍ପାନୀର ଅନେକ ବାଇକ୍ ଅଛି, ଯାହାର ଲୋକପ୍ରିୟତା ଖୁବ୍ ଅଧିକ। ତଥାପି 80 ଦଶକରେ ଆସିଥିବା ୟମାହା RX 100 ଏହାର ପ୍ରଦର୍ଶନ ଆଧାରରେ ବାଇକରମାନଙ୍କୁ ପାଗଳ କରିଥିଲା। ମାତ୍ର 100 ସିସି କ୍ଷମତା ବିଶିଷ୍ଟ ଏହି ବାଇକ୍ ଏହାର ଉତ୍କୃଷ୍ଟ ପିକଅପ୍ ଏବଂ ଗତି ଯୋଗୁଁ ଅନେକ ସମୟରେ ହେଡଲାଇନରେ ବି ରହିଲା। କମ୍ପାନୀ ଏହି ବାଇକ୍ରେ 98 ସିସି କ୍ଷମତାର two stroke air cooled engine ବ୍ୟବହାର କରିଥିଲା, ଯାହା 11 ବିଏଚ୍ପି ପାୱାର ଏବଂ 10.39 ଏନ୍ଏମ୍ ଟର୍କ ଜେନେରେଟ୍ କରିଥିଲା। ସେତେବେଳେ ଏହା ଏତେ ଶକ୍ତି ଦେଉଥିବା ତାର ସେଗମେଣ୍ଟର ଏକମାତ୍ର ବାଇକ୍ ଥିଲା। ମିଡିଆ ରିପୋର୍ଟ ଅନୁସାରେ, ସେତେବେଳେ ସରକାର ଏହି ବାଇକ୍ର ଗତିରେ ବହୁତ ବିରକ୍ତ ହୋଇଥିଲେ। ଏପରି ପରିସ୍ଥିତିରେ କମ୍ପାନୀକୁ 1996ରେ ଏହାର ଉତ୍ପାଦନ ବନ୍ଦ କରିବାକୁ ପଡ଼ିଲା। ସରକାର ଏହାପରେ ବାଇକ୍ ପାଇଁ ଏକ ନିର୍ଦ୍ଦେଶାବଳୀ ସ୍ଥିର କରିଥିଲେ, ଯାହାଫଳରେ କମ୍ପାନୀକୁ ଭାରତୀୟ ବଜାରରୁ ୟମାହା RS 100କୁ ହଟାଇବାକୁ ପଡ଼ିଲା। ଏହି ବାଇକ୍ 1985 ମସିହାରେ ଭାରତରେ ଲଞ୍ଚ ହୋଇଥିଲା ଏବଂ ମାତ୍ର 11 ବର୍ଷ ମଧ୍ୟରେ ଏହି ବାଇକ୍ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି ମଧ୍ୟ ଲୋକମାନେ ଏହି ବାଇକ୍କୁ ପସନ୍ଦ କରନ୍ତି। RX 100 ଏହାର ସେଗମେଣ୍ଟର ପ୍ରଥମ ବାଇକ୍ ଥିଲା, ଯାହାର ସେକେଣ୍ଡ ହ୍ୟାଣ୍ଡ ମଡେଲ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଛି। ଯେତେବେଳେ ଏହା ଦେଶରେ ଲଞ୍ଚ ହୋଇଥିଲା, ଏହାର ଅନରୋଡ ମୂଲ୍ୟ 19,764 ଟଙ୍କା ଥିଲା। ଏହି ବାଇକ୍ ମାତ୍ର 7 ସେକେଣ୍ଡରେ ଘଣ୍ଟା ପ୍ରତି 100 କିଲୋମିଟର ସ୍ପିଡ୍ ଧରି ନେଉଥିଲା। ଏହାର ଗତି, ପିକଅପ୍ ଏବଂ ଶକ୍ତି ଅନେକ କର୍ତ୍ତୃପକ୍ଷଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି କାରଣରୁ ଏହାର ଇଞ୍ଜିନକୁ ଅନେକ ଥର ଖୋଲାଯାଇ ଯାଞ୍ଚ କରାଯାଇଥିଲା। ଲୋକମାନେ ଭାବିଥିଲେ ଯେ ଏଥିରେ 100 ସିସିରୁ ଅଧିକ ଇଞ୍ଜିନ ବ୍ୟବହାର କରାଯାଇଥିଲା। ଏହି ଗାଡ଼ିଟି ଅଣ୍ଡରୱାର୍ଲ୍ଡ ଏବଂ ଚେନ୍ ସ୍ନାଚର ଗ୍ୟାଙ୍ଗ ପାଇଁ ଏକ ବରଦାନ ପାଲଟିଥିଲା। ସେହି ସମୟରେ ଏହା ପୋଲିସ ପାଇଁ ବି ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଅପରାଧୀମାନେ ଖୋଲାଖୋଲି ଅପରାଧ କରି ଖସି ଯାଉଥିଲେ ଏବଂ ପୋଲିସ ସେମାନଙ୍କୁ ଧରି ପାରୁନଥିଲା। ଏପରି ପରିସ୍ଥିତିରେ ସରକାର ନିଷ୍ପତ୍ତି ନେଇଥିଲେ ଯେ RX 100 ମଧ୍ୟ ପୋଲିସକୁ ଦିଆଯିବ। କିନ୍ତୁ ଫିଟନେସ୍ ଦୃଷ୍ଟିରୁ ପୋଲିସ ବିଭାଗର ଲୋକମାନେ ଅପରାଧୀ ତୁଳନାରେ ଦୁର୍ବଳ ଥିଲେ। ଏପରି ପରିସ୍ଥିତିରେ ସରକାର ଶେଷରେ ଏହି ବାଇକ୍ର ଉତ୍ପାଦନ ଏବଂ ବିକ୍ରୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। 1996 ମସିହାରେ ସରକାର ୟମାହା RX 100କୁ ନିଷିଦ୍ଧ କରିଥିଲେ। ପ୍ରକୃତରେ ଚେନ୍ ସ୍ନାଚର୍ସମାନେ ଏହି ବାଇକ୍ ବ୍ୟବହାର କରିବା ଆରମ୍ଭ କରିଥିଲେ ଏବଂ ଏହି ବାଇକ୍ର ଅଧିକ ପିକଅପ୍ ଯୋଗୁଁ ସେମାନଙ୍କୁ ଧରିବା ଖୁବ୍ କଷ୍ଟକର ହେଉଥିଲା।